23 ବର୍ଷର ଆଞ୍ଚଳିକ ଦଳର ଓଡ଼ିଆ ଭାଷା ଏବଂ ସୀମା ପାଇଁ ନାହିଁ ଦରଦ। କୁଆଡ଼େ ଗଲା ସୀମାରେ ବିଜେଡିର ଭାଷା ସୁରକ୍ଷା ପ୍ରତିଶ୍ରୁତି। କୋଟିଆରେ ଶିକ୍ଷାର ବିକଳ ଚିତ୍ର। ଓଡ଼ିଆ ସ୍କୁଲ ବଦଳରେ ତେଲୁଗୁ ସ୍କୁଲରେ ଲାଇନ ଲଗାଉଛନ୍ତି ଓଡ଼ିଆ ପିଲାମାନେ। ଧୂଳିପଦରେ ଦେଖିବାକୁ ମିଳିଛି ଏଭଳି କିଛି ବିଚିତ୍ର ଦୃଶ୍ୟ। ଗୋଟିଏ ପଟେ ଓଡ଼ିଆ ସ୍କୁଲର ଦୟନୀୟ ସ୍ଥିତି, ଅନ୍ୟପଟେ ଆନ୍ଧ୍ର ସ୍କୁଲରେ ପକ୍କା ଘର ସହ ଲାଗିଛି ଫ୍ୟାନ, ଲାଇନ ଏବଂ ଆଲୁଅ। ସେଥିରେ ଟିଣ ଘରେ ବସି ବସି ଫେରୁଛନ୍ତି ଓଡ଼ିଆ ଶିକ୍ଷକ। ଇଏ ହିଁ ହେଉଛି 23 ବର୍ଷର ବିଜେଡି ସରକାରର ଓଡ଼ିଆ ଭାଷା ସୁରକ୍ଷାର ବାସ୍ତବତା। ସୀମାରେ ସଙ୍କଟରେ ଓଡ଼ିଆ ଭାଷା ଏବଂ ସଂସ୍କୃତି, ସଙ୍କଟରେ ଓଡ଼ିଆଙ୍କ ପରିଚୟ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସ ପାଳନ ପାଇଁ କୋଟିଆ ଗସ୍ତ ବେଳେ ଆଦିବାସୀ ଛାତ୍ରଙ୍କ ଦୁଃଖ ଶୁଣି କୁଇ ଦେଶିଆ ଭାଷାରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ନେବା ସହିତ କୋରାପୁଟ ସୁନାବେଡ଼ାରେ ଶିକ୍ଷକମାନଙ୍କୁ କୁଇ ଦେଶିଆ ଭାଷାରେ ତାଲିମ ପାଇଁ ବ୍ୟବସ୍ଥା ହୋଇଥିଲା। କୁଇ ଏବଂ ଦେଶିଆ ପୁସ୍ତକକୁ ମଧ୍ୟ ଭର୍ଚୁଆଲରେ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ 23 ବର୍ଷର ଆଞ୍ଚଳିକ ଦଳର ରାଜନୈତିକ ଇଚ୍ଛାଶକ୍ତି ତ ନାହିଁ, ଓଡ଼ିଆ ସ୍ୱାଭିମାନ ପ୍ରତି ବି ନାହିଁ ଦରଦ। ସୀମାନ୍ତ ଏବଂ ବାହାର ରାଜ୍ୟରେ ଓଡ଼ିଆମାନେ ବସବାସ କରୁଥିବା ଅଞ୍ଚଳରେ ଓଡ଼ିଆ ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଧାନସଭାର ସଂଖ୍ୟାଲଘୁ ଭାଷା ଗୃହ କମିଟିର ପ୍ରଥମ ବୈଠକ ଗତ ଜାନୁଆରୀ 3 ତାରିଖରେ ହୋଇଥିଲା। ସୀମାନ୍ତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଓଡ଼ିଆ ଭାଷା ଏବଂ ସଂସ୍କୃତିର କେମିତି ସୁରକ୍ଷା ହେବ ସେଥିପାଇଁ ଗଣଶିକ୍ଷା ବିଭାଗ ଏବଂ ସଂସ୍କୃତି ବିଭାଗ ପ୍ରୟାସ କରିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ କୋଟିଆର ଏହି ଦୃଶ୍ୟ ବୟାନ କରୁଛି ସରକାର କେମିତି କରୁଛନ୍ତି ପ୍ରୟାସ। ବଡ଼ ପ୍ରଶ୍ନ, ଭାଷା ସୁରକ୍ଷାର ଲୋକ ଦେଖାଣିଆ ପ୍ରୀତି ଆଉ କେତେ ଦିନ ଦେଖାଇବେ ରାଜ୍ୟ ସରକାର? ସୀମାରେ ଏବଂ ସୀମା ବାହାରେ ଓଡ଼ିଆ ଭାଷାର ସୁରକ୍ଷା ନେଇ କେବେ ତଦାରଖ କରିବ ବିଧାନସଭା ଗୃହ କମିଟି? କୋରାପୁଟ ତ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠି ଶିକ୍ଷାର ଯେଉଁ ମାନଟା ବର୍ତ୍ତମାନ ଦିନକୁ ଦିନ କମି କମିବାରେ ଯାଉଛି, ତ ତାର ଉନ୍ନତି ପାଇଁ ଆମର ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ କୋଟିଆକୁ ଯାଇ ପ୍ରଥମେ ସେ ଲକ୍ଷ୍ୟ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଶିକ୍ଷକମାନେ ହିଁ ଠିକ୍ ଭାବରେ ଯାଉନାହାନ୍ତି। ଆଜି ଦେଖନ୍ତୁ ଆପଣଙ୍କର ସେଠି ଧୂଳିପଦର ଗାଁ ହେଲା, ମାର୍କର ହେଲା, ନେଡ଼ିୱାଲସା ହେଲା, ଏଇ ଗାଁ ଗୁଡ଼ାକରେ ବହୁତ ସୁନ୍ଦର ସୁନ୍ଦର ସ୍କୁଲ ତିଆରି କରିଛି ଆନ୍ଧ୍ରପ୍ରଦେଶ। ଧୂଳିପଦରରେ ଆପଣଙ୍କର ଗୋଟେ ସ୍କୁଲଟା ଏକଦମ ଚକାଚକ କରିକିରି ବହୁତ ବଢ଼ିଆ ଗୋଟେ ବିଲ୍ଡିଂଟା, ସ୍ଥାୟୀ ବିଲ୍ଡିଂଟା ତିଆରି ହେଇଛି, ଯେତେବେଳେ କି ଆମର ଏଠି ଓଡ଼ିଶାରେ ଟିଣ ଘର ଏକଦମ ଛଣ ଘରରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ତ ଏଇ ଜାଗାରେ ପିଲାମାନେ ନିଶ୍ଚିତ ଭାବରେ ସେପଟେ ଆକୃଷ୍ଟ ହେବେ। ଆନ୍ଧ୍ରପ୍ରଦେଶ ଯେତେବେଳେ ସେଠି ସ୍କୁଲଟେ ତିଆରି କରିକିରି ଶିକ୍ଷା ଦେଉଛି, ତା ପ୍ରତି ସେ ଧ୍ୟାନ ଦେଉଛି, ଆଉ ଶିକ୍ଷା ସେମାନଙ୍କ ପିଲାମାନଙ୍କୁ ତେଲୁଗୁରେ ପଢ଼ାଇବା ପାଇଁ ଚାହୁଁଛି, ଆମେ କାହିଁକି ସେଠିର ଲୋକାଲ ଭାଷାରେ ଆମେ ପିଲାମାନଙ୍କୁ କାହିଁକି ନ ପଢ଼ାଇବା? ଆଉ ଏଇଟା ଯଦି ନ ହେବ ତାହେଲେ ପିଲାମାନେ ଆଗାମୀ ଦିନରେ ଆଦିବାସୀ ପିଲାମାନଙ୍କର ଶିକ୍ଷାର ମାନ ଆହୁରି ତଳକୁ ପଳାଇଯିବ। ଏବେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଇଛି ଏଜୁକେସନ୍ ଆଣ୍ଡ ହେଲ୍ଥକୁ, ଯେଉଁଟାକି ଏକ୍ସାମ୍ପଲ୍ ହେଉଛି କୋଟିଆ। କୋଟିଆର ବାଉଣ୍ଡ୍ରିରେ ଯେତିକି ସ୍କୁଲ ଅଛି, ଯେତିକି ପିଲାମାନଙ୍କୁ ଅଛି, ସେ ବହୁତ ପ୍ରାୟୋରିଟି ଦେଇକରି ତାଙ୍କୁ ଏଜୁକେଟେଡ୍ କରିବା ପାଇଁ ସେ ଲକ୍ଷ୍ୟ ରଖିଛି। କିନ୍ତୁ ଦୁର୍ଭାଗ୍ୟଜନକ ଆମର କୋରାପୁଟ ଅଞ୍ଚଳର MLA ହୁଅନ୍ତୁ କିମ୍ବା ବାହାର କିଛି ନେତା ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସାଂସଦ ହୁଅନ୍ତୁ, କିନ୍ତୁ ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ ଦ୍ୱିପଦ ଓଡ଼ିଆରେ ଠିକ୍ରେ କହିପାରୁନାହାନ୍ତି, ଯାହାକି ଶିକ୍ଷାର ଅଭାବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାରଙ୍କର ଏ ଉଦାସୀନତା କ'ଣ ପାଇଁ? ରାଜ୍ୟ ସରକାର ଜାଣୁଛନ୍ତି ଯେ ଆମ ଓଡ଼ିଆ ଭାଷା ଏବଂ ସଂସ୍କୃତି ପ୍ରତି ବର୍ତ୍ତମାନ ବିପଦ ରହିଛି, କାରଣ ଏଠାକାର ପିଲାମାନେ ଯେଉଁମାନେ ରହିଛନ୍ତି ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି, ଆନ୍ଧ୍ର ଭାଷା ଶିଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଉଦାସୀନତା କିଛି ଜଣାପଡ଼ୁନି। ଗୋପାଳ, ଦେଖନ୍ତୁ ଯେଉଁ ବାସ୍ତବ ଚିତ୍ର ଆପଣ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଦେଖେଇଲେ ଯେ ବାସ୍ତବ ଚିତ୍ର ସତ୍ୟ ଜିନିଷ ସାମ୍ନାକୁ ଆସୁଛି। ଗୋଟିଏ ପକ୍ଷରେ ଆନ୍ଧ୍ର ସରକାର ୱାଇସ୍ ଜଗନଙ୍କର ସ୍ୱପ୍ନ ରହିଛି ଯେ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଯେତିକି ଗ୍ରାମାଞ୍ଚଳ ଅଛି ସେମାନଙ୍କୁ ଅଧିକ ମାତ୍ରାରେ ଶିକ୍ଷାକୁ ସେମାନେ ଗୁରୁତ୍ୱ ଦେବେ, ସେମାନେ ବିଭିନ୍ନ ସମସ୍ୟାରୁ ମୁକୁଳିବେ, ଭବିଷ୍ୟତ ସେମାନଙ୍କର ଗଢ଼ିବେ। ଏଇଟା ହେଉଛି ବଡ଼ ସ୍ୱପ୍ନ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଓଡ଼ିଶା କଥା ଯେତେବେଳେ କଥା କୁହାଯାଉଛି, କେନ୍ଦ୍ରମନ୍ତ୍ରୀଙ୍କ ଦରଦ ଅଛି ସିଧାସଳଖ ଉତ୍କଳ ଦିବସରେ ପହଞ୍ଚିବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା, ଓଡ଼ିଆ ଭାଷା ସେମାନେ ବୁଝିଲେନି, ସିଧାସଳଖ ଦେଶିଆ କୁଇ ଭାଷାରେ ସେମାନଙ୍କ ପାଇଁ ଗୋଟେ ବହି ଉନ୍ମୋଚନ କରାଗଲା,
ଭର୍ଚୁଆଲ ମାଧ୍ୟମରେ। ଇଏ ହେଉଛି ଅକ୍ଟୋବର ଆଠ କଥା ଆମେ କହୁଛୁ। ଅକ୍ଟୋବର ଆଠରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସିଧାସଳଖ ତିନି ଦିନିଆ ଶିବିରରେ 60 ଜଣଙ୍କୁ ଶିକ୍ଷକଙ୍କୁ ଶିବିର ମାଧ୍ୟମରେ ତାଲିମ ଦିଆଗଲା, ବହି ଉନ୍ମୋଚନ କରାଗଲା। କେମିତିକି ସେମାନେ ଦେଶିଆ ଆଉ କୁଇ ଭାଷାରେ ସେମାନେ ବହିରୁ ଓଡ଼ିଆ ଭାଷାରେ ଶିଖିବେ ଏବଂ ସେମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ପାଠ ପଢ଼ାଯିବ। ଅନ୍ୟ ପକ୍ଷରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଧୂଳିପଦର କଥା କହିବା, ମାର୍କର କଥା କହିବା, ଫଗଣୁଚିହ୍ନରି କଥା କହିବା, ଆପଣଙ୍କର ଧୂଳି କୋଟିଆ ଅଞ୍ଚଳର ବିଭିନ୍ନ 14-15 ଗାଁ କଥା କହିବା। ଅନ୍ୟ ପକ୍ଷରେ ଆନ୍ଧ୍ର ସରକାର ଚକାଚକ ଘର କରୁଛି, ଯେଉଁଠି ଘର ନାହିଁ ସେଠି ଦାଣ୍ଡରେ ବସି ପିଲାଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଭିତରେ ମାଗଣା ଶିକ୍ଷା ଦେଉଛି, ତା ସହିତ ଶିକ୍ଷକକୁ ସେତେ ନିୟୋଜିତ କରୁଛନ୍ତି। ଓଡ଼ିଶା କଥା କହିବା ଯେ ଓଡ଼ିଶା ଶିକ୍ଷକମାନେ ଟିଣ ଘରେ ବସିବେ, ପାଳି ପକେଇକି ସେମାନେ ବିଦ୍ୟାଳୟକୁ ଯିବେ, ଦୁଇଦିନିଆ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜାଗାରେ ଆନ୍ଧ୍ର ଆକୃଷ୍ଟ ହେଉଛନ୍ତି କୋଟିଆବାସୀ, ଆଉ ସେଇଠାର ଛାତ୍ରଛାତ୍ରୀ ତେଲୁଗୁ ପାଠ ପଢ଼ିବେ, ସେମାନେ ମଣିଷ ହେବେ। ଅନ୍ୟ ପକ୍ଷରେ ସେମାନେ ବିଏ ବିଡ଼ି ଗ୍ରାଜୁଏସନ୍ କରିବା ଚିତ୍ର ବି କୋଟିଆ ଅଞ୍ଚଳର ଆନ୍ଧ୍ର ଶିକ୍ଷା ସେମାନେ ନେଇଥିବା ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପକ୍ଷେ ଶିକ୍ଷା ଦେବା, ସେମାନଙ୍କୁ ନିୟୋଜିତ କରିକି ସେମାନଙ୍କୁ ପୁଣି ଆନ୍ଧ୍ରରେ କେମିତି ପାଠ ପଢ଼ିବେ, ମଣିଷ ହେବେ, ଏଇଟା ଜଗନ ସରକାରର ବଡ଼ ସ୍ୱପ୍ନ। ଡେପୁଟି ସିଏମ୍ ଜଗନ, ଯେହେତୁ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ରାଜନ ଦ୍ୱାରା ପହଞ୍ଚିଥିଲେ, ଦାଣ୍ଡ ଦାଣ୍ଡ ବୁଲିଲେ, ଦ୍ୱାର ଦ୍ୱାର ବୁଲିଲେ, ପିଲାଙ୍କ ଶିକ୍ଷା କେମିତି କରାଯାଉଛି, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ, ଅଭିଭାବକ ଆଲୋଚନା କରିକିନା ପୁନରୁଦ୍ଧାର କରିବା ପାଇଁ ସେ ବାରମ୍ବାର ଚେଷ୍ଟା କରାଯାଉଛି, ତେଣୁ ବାରମ୍ବାର ଆମେ ସାମ୍ନା କାଣିଛୁ। ଅକ୍ଟୋବର ଆଠରେ ଯେହେତୁ କୌଣସି କେନ୍ଦ୍ରମନ୍ତ୍ରୀ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ପୁସ୍ତକ ଉନ୍ମୋଚନ କରିବା ଏବଂ 60 ଜଣଙ୍କୁ ତିନି ଦିନିଆ ତାଲିମ ଶିବିରରେ ପ୍ରଶିକ୍ଷଣ ଦେବା ଚିତ୍ର ସାମ୍ନା କରୁଛି, ପରବର୍ତ୍ତୀ ସମୟରେ ଏଠି ଅବହେଳା ଚିତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ କହିପାରିବା। ଯେମିତି ଆପଣ ଆଲୋଚନା କରୁଛନ୍ତି, ଯଦି ଏ ଦୃଶ୍ୟ ଗଣମାଧ୍ୟମ ପାଖକୁ ଆସିପାରୁଛି, ରାଜ୍ୟ ସରକାରଙ୍କ ନିକଟରେ କାହିଁକି ପହଞ୍ଚି ପାରୁନି, କି ରାଜ୍ୟ ସରକାର ଜାଣିଶୁଣି ଏସବୁକୁ ଅଣଦେଖା କରୁଛନ୍ତି, ନିହାତି ଭାବରେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କର। ନଜର ରଖିଥାନ୍ତୁ ଗୋପାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।